ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସମୟ ଥିଲା ସେଦିନ 20 ତାରିଖ ମାର୍ଚ୍ଚ 20। ସକାଳୁ ଜଷ୍ଟ ରାତି ପାହି ପାହି ଆସୁଥିଲା, ମୁହଁ ଅନ୍ଧାର ଟିକେ ଟିକେ ଥିଲା। ଓକେ, ଫାଶୀ ଖୁଣ୍ଟ ପାଖକୁ ଏଇ ଯେଉଁ 3 ଜଣ ଅଛନ୍ତି, ତ ସେମାନଙ୍କୁ ଟଣା ଟଣା ହେଇ 4 ଜଣ ଅଛନ୍ତି, ସେମାନଙ୍କୁ ଟାଣି ଟାଣି ଅଣାଯାଉଥିଲା। ଦେଖନ୍ତୁ, ବଡ଼ ସିଚୁଏସନ୍ ଏମିତି ପ୍ରକାର ଥିଲା ଯେ କି ପବନ ଜାଲାତ ନିଜେ କହୁଛନ୍ତି ସେ ସିଚୁଏସନ୍କୁ ମୁଁ କେବେ ମୋ ଲାଇଫ୍ରେ, ସେ ଯେଉଁ ଅଧା ଘଣ୍ଟା ଥିଲା, ମୁଁ କେବେ ଭୁଲି ପାରିବିନି। କାହିଁକି ନା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ସବୁକିଛି ତାର ଡିସିସନ୍ ଦେଇସାରିଛି, ଦିଲ୍ଲୀ ହାଇକୋର୍ଟ ସବୁ ଜିନିଷ କହିସାରିଛି, ପ୍ରେସିଡେଣ୍ଟ ସବୁ ଜିନିଷ କହିସାରିଛି। ବଟ୍ ଇଏ ଯେଉଁ ଦୋଷୀ 4 ଜଣ ଅଛନ୍ତି, ଅକ୍ଷୟ, ମୁକେଶ, ବିନୟ, ପବନ, ଆଙ୍କ ଜୀବନ ସହିତ ଏବେ ବି ମୋହ ମାୟା ତୁଟି ନାହିଁ କି ସିଏ ମରିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହନ୍ତି। ଏପଟେ ଯେ ତାଙ୍କ ଓକିଲ କଥା କହିବା, ଓକିଲ ଏପି ସିଂ ଅଛନ୍ତି, ସିଏ ବି ତାଙ୍କ ଚେଷ୍ଟାରୁ କେବେ ବି ହଟି ନାହାନ୍ତି କି ମୁଁ ଏଇ 4 ଜଣକୁ ବଞ୍ଚାଇ ପାରିବି ନାହିଁ। ବଟ୍ ନିର୍ଭୟା ମା ଅଲରେଡ଼ି ସିଏ ତାଙ୍କ ଯେଉଁ ଜିଦ୍ ଅଡ଼ରେ ଅଟଳ ହେଇକି ଅଛନ୍ତି, ଯେପର୍ଯ୍ୟନ୍ତ ଆକ୍ଚୁଆଲି ଫାଶୀ ଦିଆ ନହେବ ସେ ପର୍ଯ୍ୟନ୍ତ ମୋ ଝିଅ ଆତ୍ମାକୁ ଶାନ୍ତି ପାଇବ ନାହିଁ। ସେହି ପରିସ୍ଥିତି ସବୁକୁ ଫିଲ୍ କରିକି 2 ଦିନ ପୂର୍ବରୁ ପବନ ଜାଲାତ ଅଲରେଡ଼ି ତିହାର ଜେଲ୍ରେ ପହଞ୍ଚିସାରିଛନ୍ତି। ସେଦିନ ସକାଳୁ ଦୋଷୀ ଯେବେଠୁ ବି ଉଠିଛନ୍ତି, ତା ପୂର୍ବରୁ ପବନ ଜାଲାତ ସବୁ ରେଡ଼ି କାମ ସେତେବେଳେ ସବୁ ଜିନିଷ କରିସାରିଛନ୍ତି। ତାପରେ ଦେଖୁଛନ୍ତି ତାଙ୍କର ଯେଉଁ ମନ ଭିତରେ ଦୁର୍ଦରାହଟ ଥିଲା, ଯେଉଁ 4 ଜଣ ଦୋଷୀ, ହଁ, କେମିତି ଦୋଲ ଦୋଲ ହେବା କିମ୍ବା ତାଙ୍କୁ କୌଣସି କଥାରେ ଏଗ୍ରି ନହେବା, ରାତି ପାଇ ପାଇ ଆସୁଥାଏ, ଟିକେ ଟିକେ ଅନ୍ଧାର ବି ଥାଏ, ତ ସେତେବେଳେ ଏମାନଙ୍କର ଆତ୍ମଚିତ୍କାର ଯେଉଁ ପ୍ରକାର ଜିନିଷ, ସେ ବି ସେ ଜିନିଷଟାକୁ ଏମିତି ଭାବରେ କହିଛନ୍ତି, ହଁ। ତ ତାପରେ ଏଇ ଯେଉଁ 4 ଜଣ ବିଲକୁଲ ଆସିବା ପାଇଁ ରାଜି ନଥିଲେ, ତାଙ୍କୁ ଟାଣି ଟାଣି ଘୁଷାରି ଘୁଷାରି ଆଣିବା, ଜଣ ଜଣଙ୍କ ପାଖରେ 5-5 ଜଣ ବଡ଼ିଗାର୍ଡ଼ ରହିବା, ତାଙ୍କୁ ସବୁ ଜିନିଷ ଧରିକି ଯେଉଁଠି ନ ଚାଲୁଛନ୍ତି ଟେକିକି ନହେଲେ ଘୋଷାରିକି ଯେମିତି ହଉ ଆଣିବା, ଆଣିକି ଫାଶୀର ଯେଉଁ ତକ୍ତା ଯେଉଁଠି ଅଛି ସେଇ ପାଖରେ ଛିଡ଼ା କରାଇବା, କଲାପରେ ତାଙ୍କ ଗୋଡ଼କୁ ବି ବାନ୍ଧିଦେବା, ହାତ ଅଲରେଡ଼ି ତ ଆଗରୁ ବନ୍ଧା ହେଇସାରିଥିଲା। ତ ତାପରେ ଯେଉଁ ଫାଶୀ ବେକରେ ଯେଉଁ ଫାଶୀର ଦଉଡ଼ି ପକାଇବା, ସେ ସବୁ ଜିନିଷ ଯେତେବେଳେ ପବନ ଜଲାତ କହୁଛନ୍ତି, କହୁଛନ୍ତି ନର୍ମାଲ ଲୋକ ଯିଏ ହେବ ନିଶ୍ଚିତ ସିଏ ସେଠି ଠିକ୍ରେ ରହିପାରିବ ନାହିଁ, କେବଳ ମୁଁ ମୋ ବାପା ଆଉ ବୁଢ଼ାବାପା ଯେଉଁ ଥିଲେ ସେମାନେ ମୋତେ କହିଥିଲେ କି ଆମ କାମ ତୁ ଆଗକୁ ବଜେଇକି ରଖିବୁ। ସେଇ ସାହସ ନେଇକି ମୁଁ ଅଲରେଡ଼ି ଭାବୁଥିଲି କେମିତି ମୋ ବାପ ଆଉ ବୁଢ଼ାବାପା କିମ୍ବା ଦାଦା ବି ଯାହା କହିଛନ୍ତି ସେସବୁ ଜିନିଷକୁ ମୁଁ ଯେମିତି କରିବି, ଆଉ ସେଇ ଜିନିଷ ଏଇ ଯେଉଁ 4 ଜଣକୁ ଏକା ସାଙ୍ଗରେ ଫାଶୀ ଦେଇକି ମୁଁ ସମସ୍ତ ରେକର୍ଡ଼ ବାହାର କରିଦେଇଛି, କିମ୍ବା ଦାଦାଙ୍କୁ ସମ୍ମାନ ଦେଇଛି କିମ୍ବା ବାପାଙ୍କୁ ସମ୍ମାନ ଦେଇଛି। ଡେଫିନେଟଲି ଏମିତି ଲାଟେଷ୍ଟ ଅପଡ଼େଟ୍ ଆମେ ଓଡ଼ିଆ ବିଦ୍ୟାଳୟରେ ଆଣୁଛୁ ସବୁବେଳେ, ତ ଚ୍ୟାନେଲକୁ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।